ଦର୍ଶକ ବନ୍ଧୁ, ଓଲିଉଡ୍ ଜଗତର ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ ବର୍ତ୍ତମାନ ପାଇଁ କେଉଁଠି ଅଛନ୍ତି ଓ କ'ଣ କରୁଛନ୍ତି? କ'ଣ ପାଇଁ ପ୍ରଥମ ସ୍ତ୍ରୀଙ୍କଠାରୁ ଅଲଗା ହୋଇ ଦ୍ୱିତୀୟ ବିବାହ କରିଛନ୍ତି ସବ୍ୟସାଚୀ? ସବୁର ଉତ୍ତର ଆପଣମାନେ ବର୍ତ୍ତମାନ ପାଇଁ ଏ ଭିଡ଼ିଓ ମାଧ୍ୟମରେ ପାଇବାକୁ ଯାଉଛନ୍ତି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଓଲିଉଡ୍ ଥିଙ୍ଗସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯାହା ବି ସବୁ ସେଲିବ୍ରିଟିମାନଙ୍କ ବିଷୟରେ ନୂଆ ତଥ୍ୟ ପାଇବେ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଓଲିଉଡ୍ ଜଗତର ଅନେକ କଳାକାରମାନେ ବିବାହ କରିଛନ୍ତି। ବିବାହ ପରେ ମଧ୍ୟ ଏକାଠି ଅଛନ୍ତି, ଆଉ କିଛି ଅଲଗା ମଧ୍ୟ ହୋଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ସବ୍ୟସାଚୀ ମିଶ୍ର ଦୁଇଥର ବିବାହ କରିଛନ୍ତି। ଆମେ ଜାଣିବା କ'ଣ ପାଇଁ ନିଜ ପ୍ରଥମ ସ୍ତ୍ରୀଙ୍କଠାରୁ ଅଲଗା ହୋଇ ଦ୍ୱିତୀୟ ବିବାହ କରିଥିଲେ ସବ୍ୟସାଚୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଓଲିଉଡ୍ର ସୁପରଷ୍ଟାର ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ଓଲିଉଡ୍ ଜଗତର ବେଶ ନାଁ ରହିଛି ସବ୍ୟସାଚୀଙ୍କର। ସବ୍ୟସାଚୀ ଅନେକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ଅଭିନୟକୁ ମଧ୍ୟ ଦର୍ଶକମାନେ ଢେର ସାରା ଭଲ ପାଇବା ଦେବା ସହ ପସନ୍ଦ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, କିଛି କମ୍ ଲୋକ ଜାଣିଛନ୍ତି କି ସବ୍ୟସାଚୀ ଯେତେବେଳେ କଲେଜରେ ବା ଇଞ୍ଜିନିୟରିଂ ପଢ଼ୁଥିଲେ, ସେହି ସମୟରେ ଗୋଟେ ଝିଅକୁ ଭଲ ପାଉଥିଲେ, ଯାହାଙ୍କର ନାଁ ଥିଲା ସୀମା। ସୀମାକୁ ଭଲ ପାଇ 2008 ମସିହାରେ ବିବାହ ମଧ୍ୟ କରିଥିଲେ। 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ ସବ୍ୟସାଚୀ ଆଲବମ୍ ଜଗତରେ ଅଭିନୟ କରୁଥିଲେ। ଏହାପରେ 2007 ମସିହା ପରଠାରୁ ସେ ସିନେ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ତେବେ ସୀମାଙ୍କ ସହ 7 ବର୍ଷ ବେଶ ଖୁସିରେ ସଂସାର କରିଥିଲେ ସବ୍ୟ। ଏହାପରେ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଫାଟ। 2015 ମସିହାରେ ସୀମାଙ୍କୁ ଛାଡ଼ପତ୍ର ଦେଇ ସବୁଦିନ ପାଇଁ ନିଜ ପ୍ରଥମ ସ୍ତ୍ରୀଙ୍କଠାରୁ ଅଲଗା ହୋଇଥିଲେ। ତେବେ ସେମାନଙ୍କ ଅଲଗା ହେବାର କିଛି କାରଣ ଗଣମାଧ୍ୟମରୁ ଶୁଣିବାକୁ ମିଳିଥିଲା କି ନିଜ ପ୍ରଫେସନାଲ ଲାଇଫରେ ସବୁବେଳେ ନିଜକୁ ବିଜି ରଖୁଥିଲେ, ଯେଉଁ କାରଣ ପାଇଁ ନିଜ ସ୍ତ୍ରୀଙ୍କୁ ସମୟ ଦେଇ ପାରୁନଥିଲେ, ଯେଉଁ କାରଣ ପାଇଁ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହୁଥିଲା ଝଗଡ଼ା, ଯାହା ପାଇଁକି ଦୁହେଁ ଅଲଗା ହୋଇଥିଲେ। ତେବେ ଏହାପରେ ସବ୍ୟସାଚୀ ନିଜ ଲାଇଫରେ ଏକୁଟିଆ ହୋଇଯାଇଥିଲେ। ଏହାପରେ ମଧ୍ୟ ସେ ଭାଙ୍ଗି ନ ପଡ଼ି ଅନେକ ସାରା ସିନେମା ମଧ୍ୟ କରିଛନ୍ତି। ଅନେକ ହିରୋଇନମାନଙ୍କ ସହିତ କାମ ମଧ୍ୟ କରିଛନ୍ତି। ତେବେ ଅନେକ ହିରୋଇନମାନଙ୍କ ସହ କାମ କରିବା ମଧ୍ୟରେ ସେ ଅଭିନେତ୍ରୀ ଅର୍ଚ୍ଚିତା ସହ ମଧ୍ୟ ଅଭିନୟ କରିଛନ୍ତି, ସିନେମା ମଧ୍ୟ କରିଛନ୍ତି। ଆଉ ସୀମାଙ୍କ ଠାରୁ ଅଲଗା ହେବା ପରେ ସବ୍ୟଙ୍କ ଲାଇଫକୁ ଆସିଥିଲେ ଅଭିନେତ୍ରୀ ଅର୍ଚ୍ଚିତା। ଅର୍ଚ୍ଚିତାଙ୍କ ପ୍ରେମରେ ପଡ଼ିଥିଲେ ସବ୍ୟ। ଆଉ ସବ୍ୟ 35 ବର୍ଷ ବୟସରେ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ 2021 ମସିହାରେ ବିବାହ କରିଥିଲେ। ଆଉ ଅର୍ଚ୍ଚିତାଙ୍କୁ ବିବାହ କରିବା ପରେ ଦୁହେଁ ବେଶ ଖୁସିରେ ମଧ୍ୟ ଅଛନ୍ତି ଆଉ ଏକାଠି ସିନେମା ମଧ୍ୟ କରୁଛନ୍ତି। ତେବେ ଯେତେବେଳେ ସବ୍ୟସାଚୀ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ବିବାହ କରିଥିଲେ, ସେତେବେଳେ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ନେଇ ଅନେକ ପ୍ରଶ୍ନ କରିଥିଲେ ତାଙ୍କ ଫ୍ୟାନ୍ସମାନେ, ଯେମିତିକି କେଉଁଠି ଅଛନ୍ତି ତାଙ୍କ ପ୍ରଥମ ସ୍ତ୍ରୀ, ବର୍ତ୍ତମାନ ସେ କ'ଣ କରୁଛନ୍ତି, କ'ଣ ପାଇଁ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ଏମିତି କିଛି ପ୍ରଶ୍ନ କରିଥିଲେ ଫ୍ୟାନ୍ସମାନେ। ହେଲେ ଏହାର ଉତ୍ତର ରଖିପାରିନଥିଲେ ସବ୍ୟ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ କି ବର୍ତ୍ତମାନ ପାଇଁ ସବ୍ୟସାଚୀଙ୍କ ପ୍ରଥମ ସ୍ତ୍ରୀଙ୍କ ବିଷୟରେ ମିଳିଛି କିଛି ସୂଚନା ଯେ ସବ୍ୟସାଚୀ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ ସୀମା ମିଶ୍ର ବର୍ତ୍ତମାନ ପାଇଁ ଦ୍ୱିତୀୟ ବିବାହ କରିସାରିଛନ୍ତି। ଦ୍ୱିତୀୟ ବିବାହ କରି ତାଙ୍କର ଗୋଟିଏ ପୁଅ ଓ ଗୋଟେ ଝିଅ ମଧ୍ୟ ରହିଛନ୍ତି। ତେବେ ସେ ନିଜ ଶାଶୁ ଘରେ ବେଶ ଖୁସିରେ ଅଛନ୍ତି। ତାଙ୍କ ସ୍ୱାମୀ ଜଣେ ବିଜନେସମ୍ୟାନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବ୍ୟସାଚୀଙ୍କ ପ୍ରଥମ ସ୍ତ୍ରୀ ଓ ଦ୍ୱିତୀୟ ସ୍ତ୍ରୀ ମଧ୍ୟରୁ କେଉଁ ଯୋଡ଼ିଟି ବେଶ ପସନ୍ଦ ଆସୁଛି, ନିଶ୍ଚିନ୍ତ ଏହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଏଥିସହ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହିଲି, ଧନ୍ୟବାଦ। ଦେଖା ହେବା ଆଉ ଏକ ଭିଡ଼ିଓରେ।